ଜରି ଘରେ ରହିଛି, ସାପ କହୁଛି ବ୍ୟଙ୍ଗ କହୁଛି, ସବୁ ସେ ଜରି ଘରେ ରହିଛି କହୁଛନ୍ତି। ଆସୁ ଆସୁ ବୋଲି ଯେତେବେଳେ ଆସିଲେ ସବୁ କିଏ କାଟି ଦଉଛି, ଆମକୁ ମିଳୁନି କିଛି। ହଁ, ବିଜେଡି ସରକାର କାଟିଦେଲେ। ଆମେ ଏବେ ଆସି ପହଞ୍ଚିଛୁ ଚିଲିକା ଆଉ ସମୁଦ୍ର ମଝିରେ, ଇଏ କୃଷ୍ଣପ୍ରସାଦରେ। 2013 ମସିହାରେ ଯେଉଁ ଫାଇଲିନ୍ ହେଇଥିଲା, ଅଧିକ ଲୋକ ପ୍ରଭାବିତ ହୋଇଥିଲେ ବ୍ରହ୍ମଗିରି ଆଉ କୃଷ୍ଣପ୍ରସାଦ ଅଞ୍ଚଳର। ଆବାସ ଯୋଜନାରେ 3 ଲକ୍ଷ ଟଙ୍କା ଦେବା ପାଇଁ ସେତେବେଳେ ମଞ୍ଜୁର ହୋଇଥିଲା, ଘର କରିବେ 30 ଘର। ଆମେ ବହୁ ହଇରାଣ ଜରି ଉଡ଼ିକି ରହିଛୁ, କେହି ଗୋଟେ ସରକାର ବୁଝୁ। ଆମର ଏମିତି 59 କେସ ବର୍ତ୍ତମାନ କାର୍ଯ୍ୟକାରୀ କରୁନାହାନ୍ତି। ଆଜ୍ଞା, ହାଇକୋର୍ଟ କରିଛୁ, ହାଇକୋର୍ଟ 13 ମସିହାରେ 14 ମସିହାରେ ହାଇକୋର୍ଟ କଲୁ, ଆମ କଥା ବୁଝା ହେଲାନି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁ ନା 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 9000 ଘର ନବୀନ ସରକାର ଫେରାଇ ଦେଲେ। ପୂର୍ବ ସରକାର ଏକଦମ ଜାଣି ଶୁଣି ଆମକୁ କରେଇ ନଦେବାର ଯେଉଁ ଯୋଜନା, ଏଇଟା ସଞ୍ଜୟ ଦାସ ବର୍ମା ମାନେ ଆକ୍ରୋଶମୂଳକ ଭାବରେ କାଟି ଦେଇଛନ୍ତି। 190 କୋଟିରୁ 90 କୋଟି ଟଙ୍କାର କାମ ଚାଲିଛି, ପୁରା ଫୁଲଫିଲ୍ କରିଛି। 24 ବର୍ଷର ସରକାର ମଧ୍ୟ ଏଥିପାଇଁ ଏଲି ପତନ ଘଟିଛି। କୃଷ୍ଣପ୍ରସାଦରୁ ଦେଖନ୍ତୁ ମହାପଞ୍ଚାୟତ ଆବାସ ଉପେକ୍ଷିତଙ୍କୁ ନ୍ୟାୟ କେବେ, ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।